ଜଗତଗୁରୁ ନାମରେ ଜଣେ ସନ୍ନ୍ୟାସୀ ଥିଲେ। ଗାଁ ଗାଁ ବୁଲି ସେ ଲୋକମାନଙ୍କୁ ସଦୁପଦେଶ ଦେଉଥିଲେ। ଏମିତି ଦିନେ ସେ ଗୋଟିଏ ଗାଁରେ ପହଞ୍ଚିଲେ। ଗାଁରେ ରହୁଥିଲେ ଜଣେ ଗୁଣ୍ଡା ଲୋକ। ସାଧୁଙ୍କର ଏହିପରି ନୀତିବାଣୀ ଶୁଣି ସେ ରାଗରେ ତମତମ ହୋଇ ଗାଳିଗୁଲଜ କରିବାକୁ ଲାଗିଲା। ସାଧୁ ଏହା ଜାଣିଲେ ବି କିଛି କରିବାକୁ ସାହସ କରିପାରୁନଥିଲେ ବିଲକୁଲ। ଜଣେ ପିଲାଟି ଆସି ସାଧୁଙ୍କୁ ପଚାରିଲା, ବାବା, ସେ ଗୁଣ୍ଡାଟା ଆପଣଙ୍କୁ ଏତେ ଗାଳି ଦଉଛି, ଆପଣ କେମିତି ସହୁଛନ୍ତି? ବାବା କହିଲେ, ଆରେ ବାଳକ, ବିଷଧର ନାଗ ମୁହଁରୁ ଯେତେବେଳେ ଅଧିକ ଗରଳ ହୋଇଯାଏ, ସେତେବେଳେ ମାଟିକୁ ଚୋଟ ମାରି ଗରଳ ବାହାର କରିଦିଏ। ଗାଳି ଦେଉଥିବା ଲୋକର ସ୍ଥିତି ସେଇ ଅସହାୟ ସାପ ଭଳିଆ। ସେ ଲୋକର ଅନ୍ତରରେ ଥିବା ରାଗ, ଗାଳି, ହିଂସାର ଗରଳକୁ ବାହାରକୁ ବାହାର କରିଦେବା ଭଲ। ଯଦି ସେ ଆଉ କାହା ଉପରେ ଗାଳି କରିବ, ତେବେ ଅଯଥାରେ ଉତ୍ତମ ମାଧ୍ୟମ ଖାଇବ। ବରଂ ଭଲ ସେ ମୋତେ ଗାଳି ଦଉଛି। ପିଲାଟା କହିଲା, କିନ୍ତୁ ଲୋକଟି ମହା ବିପଜ୍ଜନକ। ସେ ଆପଣଙ୍କ ଉପରେ ଆକ୍ରମଣ କରିପାରେ। ଆପଣଙ୍କ ପାଖରେ କି ହତିଆର ଅଛି ଯେ ଆପଣ ଜିତିଯିବେ? ସାଧୁ କହିଲେ, ତେବେ ସେ ହାରିବ, ତେବେ ସେ ହାରିବ। ବେଳ ଆସିଲେ ତୁମେ ଆପେ ଆପେ ବୁଝିଯିବ। ଦିନେ ଗୁଣ୍ଡା ଲୋକଟି ସାଧୁଙ୍କୁ ପଥର ଫିଙ୍ଗାଡ଼ି ଆକ୍ରମଣ କଲା। ସାଧୁ ରକ୍ତାକ୍ତ ହୋଇ ମୂର୍ଚ୍ଛା ହେଇଗଲେ। ଲୋକେ ଧାଇଁ ଆସି ସେଇ ଲୋକଟିକୁ କାବୁ କରିନେଲେ ଓ କହିଲେ, ଚାଲ, ଏବେ ୟାକୁ ରାଜାଙ୍କ ପାଖକୁ ନବା। କିଛି ସମୟ ପରେ ସାଧୁଙ୍କ ଚେତ ଆସିଲା। ସାଧୁ କହିଲେ, ନା ନା, ତାକୁ ରାଜାଙ୍କ ପାଖକୁ ନିଅ ନାହିଁ। ମୁଁ ଆଘାତ ପାଇ ଯଦି କ୍ଷମା କରିପାରିଲି, ତୁମେମାନେ କାହିଁକି ପାରିବନି? ତାପରେ ସେହି ବ୍ୟକ୍ତି ସାଧୁଙ୍କ ଚରଣରେ ନମ ହୋଇକରି ପଡ଼ିଗଲା ଓ କହିଲା, ଆପଣ କାହିଁକି ମୋତେ କ୍ଷମା କଲେ? ସାଧୁ କହିଲେ, ଆରେ ବାବୁ, ତୋ ପାଖରେ ହିଂସା ଥିଲା, ତୁ ତାକୁ ମୋତେ ଦେଲୁ। ମୋ ପାଖରେ କ୍ଷମା ଥିଲା, ମୁଁ ତୋତେ ଦେଲି। ଏହି କଥାରେ ଲୋକଟି ଭୋ ଭୋ ହୋଇ କାନ୍ଦି ପକାଇଲା। ଏପରି ହୋଇ ସେ ତାର ଖରାପ ପ୍ରକୃତି ଛାଡ଼ିବାକୁ ଲାଗିଲା। ବାଳକଟିକୁ ସାଧୁ କହିଲେ, ଦେଖିଲୁ ତ, ଆଶ୍ରମ ଏଇ ଆଶ୍ରମର ବାସୀ ମୁଁ। ମୋ ଅସ୍ତ୍ର କ'ଣ ତାହା ଜାଣିଲୁ ତ? ତାହା ହେଲା ହେଉଛି କ୍ଷମା। ତେଣୁ ଆମେ ସମସ୍ତେ କ୍ଷମାଶୀଳ ହେବା ଦରକାର, ତେବେ ଜଗତ ଶାନ୍ତି। ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ। ଆଶା କରୁଛୁ ଆପଣମାନଙ୍କୁ ଆମ ଦ୍ୱାରା ପ୍ରସ୍ତୁତି ଗଳ୍ପ ଭିଡ଼ିଓଟି ଖୁବ୍ ପସନ୍ଦ ଆସିଥିବ। ଆଗକୁ ଆମର ନୂଆ ପ୍ରକାର ନୂଆ ପ୍ରସ୍ତୁତିର ସହିତ ଭିଡ଼ିଓ ପହଞ୍ଚିବାର ଚେଷ୍ଟା ଜାରି ରହିବ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛୁ, ଏମ୍ଆର୍ଏସ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଆପଣମାନଙ୍କ ସାଙ୍ଗସାଥି ବନ୍ଧୁମାନଙ୍କୁ ସେୟାର କରି ଦେଖିବାର ସୁଯୋଗ ଦିଅନ୍ତୁ ଓ ସବସ୍କ୍ରାଇବ ଯୋଡ଼ନ୍ତୁ। ଧନ୍ୟବାଦ ଆମ ଆଶାର ଦର୍ଶକ ବନ୍ଧୁ, ନମସ୍କାର।